गुड मॉर्निंग जय जगन्नाथ मु आपन को राजेश आज आपको स्वागत जनाऊँ मो चैनल ओडिया राइडर्स को। तो आज हूँ रविवार, तो आज आम सका तो पावर नहीं, इलेक्ट्रिसिटी ना बैंगलोर पावर कट हो चेपट साइड रे, तो आम तो मैच को सका आनी बुलाइप, तो आपन को देखो मैक ये बुलू मैक को सका उठाने बुलाऊँ बाहर, तो मुझे पूरा रेडी सारी, मो वाइफ भी रेडी सारी, तो आम मो सांगे रे मो फ्रेंड भी दिखा जा ऑडियो रिकॉर्ड हो पारानी मत लगुच ऑडियो पोर्ट लूज थी कि कौन, तो मुझे एक्जाक्टली कहूँ कि देखो आज पूरा से आज पूरा वीडियोटा प्राय ग्रीनरी हम कहीं पूरा जो जगह जा मस्त पूरा ग्रीनरी सैड थाए पूरा जंगल एरिया, तो मुझे भी जान नी प्रथम थर से जगह जाइली मुझे नेक्स्ट टाइम आ भाव कि आगे जा एक्सप्लोर करने, तो जेहेतु वर्षा उठेगा तो आम पूरा बुल पार नु, तो ये मुझे एम सब कहती कि देखो कमी सीनेरी कमी जगह के भल गुड मैंने बैंगलोर भितर, तो आमको एत ट्राफिक एत भिड़ रुहे एत आपने कह कंक्रीट्र जंगल, तो बैंगलोर बेसी ना यहाँ मेन सिटी कह गम मैजेस्टिक रु हम अराउंड 35-40 किलोमीटर्स एत कम किलोमीटर्स भितर आपत बढ़िया जगह अच्छे बुलाई, तो ये सब आप डिस्क्राइब करी बट ऑडियो मोर माइक काम कर ना पता नहीं कौन पे, तो से वॉइस ओवर कर, तो आप एंजॉय करते ब्लॉग को कमी लगे मतलब कमेंट्स भी करेंगे, चलो देखिया काम एत ग्रीनरी दी सैड लेफ्ट सैड बाहर मंडप एटा सुंदर हो पेट्रोल पंप भी अच्छी सैड रे ही मैंने कौन से प्रकार रोड रे आप लॉन्ग ड्राइव कले प्रत्येक गोटे दी किलोमीटर पेट्रोल पंप मिलने मैंने आपने कौन से प्रकार बाइक किसी कौन से भी असुविधा पेट्रोल पंप पुलिस स्टेशन भी आगे अच्छी, तो बहुत बढ़िया जगह आप राइट साइड देखते जो बिल्डिंग मुझे जानी कौन कौन पे बिल्डिंग बनाई हाईली सिक्योरिटी सिक्योर्ड, तो फ्यूचर एक्सप्लोर जाना चाहे जानवाक चेस्ट कर जान ले आपको भी जन
ଏଠି ଦେଖନ୍ତୁ ଆମେ ସେଇଠି ସେ ଜାଗାକୁ ଏଣ୍ଟର କଲୁ ଯେଉଁଟାକି ଏଇଟା ପୁରା ଏଗ୍ରିକଲଚରାଲ ଏରିଆ। ଦେଖନ୍ତୁ ଆମର ଏଇଟା ହର୍ଟିକଲଚର ଅଛି, ଏଗ୍ରିକଲଚର ଅଛି, ଇଭେନ୍ ୟା ଭିତରେ ସିଫା ବି ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ମୋ ବାଁ ସାଇଡ଼୍ରେ ପୁରା ଚାଷ ଜମି ଷ୍ଟାର୍ଟ ହେଇଯାଇଛି, ଆମ୍ବ ପଣସ ଏସବୁ ସବୁ ଏଠି ଚାଷ ହୁଏ। ତ ଏଠି ବହୁତ ଶସ୍ତାରେ ମାନେ ସମର ସିଜନ୍ରେ ଏଠି ଭଲ ଭଲ ସମର ଖରାଦିନେ ଆମର ଏଠି ଆମ୍ବ ସବୁ ମିଳେ, ଆମ୍ବ ପଣସ ସବୁ ଏଠି ମିଳେ ବହୁତ ଶସ୍ତାରେ ବି। ଆଉ ଏଠି ପୁରା ଚାଷ ଏଇଠି ପୁରା ଫ୍ରେଶ୍ ଏକଦମ୍ ମିଳିବ ଆପଣଙ୍କୁ। ତ ଦେଖନ୍ତୁ ମୋ ଡାହାଣ ସାଇଡ଼୍ରେ, ମୋ ବାଁ ସାଇଡ଼୍ରେ, ଆଉ ଆମ ଡାହାଣ ସାଇଡ଼୍ରେ ଏବେ ଘର ଫର ଅଛି, ତା'ପରେ ଆଗକୁ ଯାଇକି ଆମର ଷ୍ଟାର୍ଟ ହେଇଯିବ ଚାଷ ଜମି। ତା'ପରେ ଦେଖନ୍ତୁ କେତେ ଭଲ ଶାନ୍ତ ଜାଗା, ଶାନ୍ତ ପରିବେଶ, ଆଉ କେହି ବି ନାହାନ୍ତି, ମାନେ ଏତେ ବଢ଼ିଆ। ଆପଣଙ୍କୁ ଯେତେବେଳେ ଆପଣଙ୍କର ଆମେ ଯେତେବେଳେ ମାନେ ଅଫିସରେ କାମ କରିକି କି ୱିକେଣ୍ଡରେ ଆପଣ ୱିକ୍ ସାରା କାମ କରିକି ଆପଣ ଥକାପଟ ହେଇଯାଏ, ଟାୟାର୍ଡ଼ ହେଇଯାଏ, ଏ ଜାଗାକୁ ଆସିବେ ଆମେଜିଂ ଲାଗିବ, ଆପଣଙ୍କୁ ରିଫ୍ରେଶ୍ ଲାଗିବ। ଆଉ ଦରକାର ନାହିଁ କି ଆମର ମାନେ ଏତେ ଭଲ ଜାଗା ପାଖରେ ଅଛି, ଆମେ ଏକ୍ସପ୍ଲୋର୍ ବି କରିପାରିବା, ଆମେ ଯାଇପାରିବା। ଏତେ ମାନେ ଏଠି ଗୋଟେ ମନ୍ଦିର ବି ଅଛି, ସେ ମନ୍ଦିର ଯାଇପାରିଲୁନି କାହିଁକି ବର୍ଷା ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ କେତେ ଦେଖନ୍ତୁ କେତେ ଗ୍ରୀନେରୀ ଲାଗୁଛି, କେତେ ବଡ଼ ଶାନ୍ତ, କେତେ ଫ୍ରେଶ୍ ଏୟାର, କେତେ ଫ୍ରେଶ୍ ଜାଗା ଦେଖନ୍ତୁ। ତ ତାକୁ କହୁଛି ଦେଖୁଛ, ତ ଏଇ ଜାଗାରେ ଆମେ ଆସିକି ପରିବା ପରିବା ବି କିଣୁ, ବହୁତ ଫ୍ରେଶ୍ ପରିବା ମିଳେ ବି ଆମକୁ ଡାଇରେକ୍ଟ। ଆପଣ ଗାଜର ମୂଳା ଯାହା ଆପଣ ମାର୍କେଟରୁ କିଣୁଛନ୍ତି, ଆପଣ ଦୋକାନ ବଜାରରୁ କିଣୁଛନ୍ତି, କେତେ ଶୁଖିଲା ଥାଏ, କେତେ ଇଏ ଥାଏ। ତ ଏଇ ଜାଗାରୁ ମୁଁ କିଣିବି ପୁରା ମାନେ ଫ୍ରେଶ୍, ଆପଣ ଯେମିତି ଲାଗିବ କି ଆପଣ ଜଷ୍ଟ ଓପଡ଼ାଇକି ଅଣାଇଛି, ପୁରା ଫ୍ରେଶ୍ ପତ୍ର ସହିତ ଥିବ, ଏତେ ବଢ଼ିଆ ଏତେ ସୁନ୍ଦର ଲାଗେ କୁହନ୍ତୁ କ'ଣ କହିବି, ଏକ୍ସପିରିଏନ୍ସ କରିପାରିବି। ତ ଆମେ ଏଠି ଜାଗାରୁ ଏଇ ଜାଗାରେ ଆମେ ଏଇ ଭିତରେ ଏଣ୍ଟ୍ରି କରିବୁ। ଏଇ ଏଣ୍ଟ୍ରିରେ ଆମେ ଭାବୁଥିଲୁ କି ଆମେ ଗୋଟେ ରାସ୍ତା ଆକ୍ଚୁଆଲି ଭୁଲିଗଲୁ ମାନେ ଆମେ ଯିବାର ଥିଲା ଲେକ୍କୁ, ବଟ୍ ଆମେ ରାସ୍ତା ପାଇଲୁନି, ଆମେ ଆଗକୁ ପଳେଇଲୁ। କିନ୍ତୁ ଏ ଆଗରୁ ବି ଏତେ ବଢ଼ିଆ ସିନେରୀ ପାଇଲୁ ମାନେ ବି କରିପାରିଲୁନି, ଇଭିନ୍ କି ଏଠି ମୟୂର ସାଉଣ୍ଡ ଅଛି, ମୟୂର ମାନେ ବି ଅଛି, ମାନେ ଦେଖି ତ ପାରିଲୁନି, ଜଙ୍ଗଲ ବି ଥିଲା କିନ୍ତୁ ଶବ୍ଦ ଶୁଭା ହେଉଥିଲା, ଏତେ ବଢ଼ିଆ ଲାଗୁଥିଲା ମାନେ ଆପଣଙ୍କର ମାଇଣ୍ଡ ଫ୍ରେଶ୍ ଲାଗିବ। ଆଉ ଏପଟେ ରାସ୍ତାରେ ବି ବହୁତ ସାରା ଲୋକ ସାଇକ୍ଲିଂ କରୁଥିଲେ, ଏକ୍ସରସାଇଜ୍ କରୁଥିଲେ, ମୁଁ ଯେତେ ହେଇପାରିଛି ସେତେ କ୍ୟାପଚର୍ କରିଛି। ଆଉ ଆପଣ ଏନ୍ଜୟ କରନ୍ତୁ।